ଆଜିର ବିଷୟ ହେଲା ଏଡ଼ିସନ୍ ଅଫ୍ ଇଣ୍ଟିଜର୍, ପୂର୍ଣ୍ଣ ସଂଖ୍ୟାର ଯୋଗ। ପୂର୍ଣ୍ଣ ସଂଖ୍ୟାକୁ ଇଂଲିଶରେ ଇଣ୍ଟିଜର୍ କୁହାଯାଏ। ତ ପ୍ରଥମେ ଜାଣିବା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। What is integer? ଉତ୍ତର, ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। All positive number and negative number including 0 are called integer. ଦେଖିପାରୁଥିବେ, ଶୂନ plus one plus two plus three plus four plus five, ଏହିପରି ଭାବେ ଇନଫାଇନିଟି। ଆଉ ଏପଟେ minus one, minus two, minus three, minus four, ଏହିପରି ଭାବେ ଇନଫାଇନିଟି। ତ ପ୍ରଥମେ ଜାଣିବା ଧନାତ୍ମକ ସଂଖ୍ୟା କ'ଣ। What is positive number? ଶୂନ ଠାରୁ ବୃହତ୍ତମ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା କୁହାଯାଏ। The number which is greater than 0 is called positive number. ଦେଖନ୍ତୁ, ଶୂନ ଠାରୁ plus one, plus two, plus three ସମସ୍ତେ ବଡ଼। ତାପରେ ଋଣାତ୍ମକ ସଂଖ୍ୟା କ'ଣ? What is negative number? ଶୂନ ଠାରୁ କ୍ଷୁଦ୍ର ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା କୁହାଯାଏ। The number which is less than negative 0, the number which is less than 0 is called negative number. ଶୂନ ଠାରୁ minus one, minus two, minus three ସମସ୍ତେ ଛୋଟ। କହି ରଖୁଛୁ, ଶୂନ ଧନାତ୍ମକ କିମ୍ବା ଋଣାତ୍ମକ ସଂଖ୍ୟା ନୁହେଁ। ଶୂନ ସବୁବେଳେ ନେଗେଟିଭ୍ ନମ୍ବର ଠାରୁ ବଡ଼ ହୋଇଥାଏ। ତ ଚାଲ, ଏବେ ଦେଖିବା ଦୁଇଟି ଧନାତ୍ମକ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା। ଦୁଇଟି ଧନାତ୍ମକ ସଂଖ୍ୟା plus positive number plus positive number equal to positive number. ଉଦାହରଣ ମାଧ୍ୟମରେ plus four plus plus nine plus 13। ବୁଝିପାରୁଥିବେ, ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା। ସେହିପରି ଦୁଇଟି ଋଣାତ୍ମକ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା। Minus number plus minus number equal to always minus number. ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ଋଣାତ୍ମକ ସଂଖ୍ୟା ହୋଇଥାଏ। ଉଦାହରଣ, minus four plus minus nine, minus 13। ବର୍ତ୍ତମାନ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ମଧ୍ୟରେ ଯୋଗ। Positive number plus negative number. ଏଠାରେ ଦେଖିବା ଗୋଟିଏ ଧନାତ୍ମକ ସଂଖ୍ୟା ଓ ଗୋଟିଏ ଋଣାତ୍ମକ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା। ଉଦାହରଣ, ପ୍ରଥମେ plus four plus minus nine equal to minus five. ଧନାତ୍ମକ ସଂଖ୍ୟା ହେଉଛି ଚାରି, ଋଣାତ୍ମକ ସଂଖ୍ୟା ହେଉଛି ନଅ। ଏଠାରେ ବିଯୋଗ କରାଯିବ। କେଉଁଠିରୁ କେଉଁଠାକୁ? ନଅରୁ ଚାରି ବିଯୋଗ। ନଅରୁ ଚାରି ବିଯୋଗ କଲେ ପାଞ୍ଚ। ତ ନଅରୁ ଆମେ ବିଯୋଗ କରିଛୁ, ନଅ ହେଲା ଏଠାରେ ହେଉଛି ବିୟୋଜନ। ତ ବିୟୋଜନର ଚିହ୍ନ ରହିବ ମାଇନସ୍ ପାଞ୍ଚ। ବୁଝିପାରୁଥିବେ। ସେହିପରି ଆଉ ଗୋଟିଏ ଉଦାହରଣ, ପ୍ଲସ୍ ନଅ ପ୍ଲସ୍ ମାଇନସ୍ ଫୋର୍। ଏଠାରେ ନଅରୁ ବିଯୋଗ କରିବା ଚାରିକୁ, ତ ନଅରେ ରହିଲା ପ୍ଲସ୍, ତ ପ୍ଲସ୍ ପାଞ୍ଚ। ପୁଣି ଶୂନ ସହ ଧନାତ୍ମକ ସଂଖ୍ୟାର ଯୋଗ। ଶୂନ ସହ ଯେକୌଣସି ଧନାତ୍ମକ ସଂଖ୍ୟା ଯୋଗ ହେଲେ ଯୋଗଫଳ ସେହି ସଂଖ୍ୟା ହୁଏ। ଉଦାହରଣ, plus four plus zero plus four. ପୁଣି ଶୂନ ସହ ଋଣାତ୍ମକ ସଂଖ୍ୟାର ଯୋଗ। ଋଣାତ୍ମକ ସଂଖ୍ୟା ସହ ଶୂନ ଯୋଗ ହେଲେ ମଧ୍ୟ ଋଣାତ୍ମକ ସଂଖ୍ୟା ହୁଏ। ଉଦାହରଣ, plus minus four plus zero, minus four. ତ ଆଶା କରୁଛି ବୁଝିପାରୁଥିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବହୁତ ଭିଡ଼ିଓ ଆସିବ।